ମାଲକାନଗିରିରେ ଉଠିଛି ଆଜି ମମିତା ମେହେର ହତ୍ୟାକାଣ୍ଡ ଘଟଣା। ରାଜ୍ୟ ସରକାର କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଆଜି ଜିଲ୍ଲା ବିଜେପି ଏସ୍ପି ଅଫିସ୍ ଘେରା କରୁଛି। ଆଜ୍ଞା, ଆଜି ମାଲକାନଗିରି ଜିଲ୍ଲାରେ ବିଜେପି ଏସ୍ପି ଅଫିସ୍ ଘେରା କରୁଛି, କ'ଣ ସବୁ ଦାବି ରହିଥିଲା ଆପଣଙ୍କ? କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗର ଗୋଟେ ପ୍ରିନ୍ସିପାଲଙ୍କୁ ମମିତା ମେହେରଙ୍କୁ ଯେଉଁ ପ୍ରକାର ଭାବରେ ବିବେଚ୍ଛ ହତ୍ୟା କରାଗଲା, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଏସ୍ପି ଅଫିସ୍ରେ ଆସିକରି ଭାରତୀୟ ଜନତା ପାର୍ଟି ତରଫରୁ ମେମୋରାଣ୍ଡମ୍ ଦିଆହେଲା ଏବଂ ଆମର ଦାବି ହେଲା ଯେ ତାଙ୍କର ଉପଯୁକ୍ତ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ଦିଆଯାଉ। ଏବଂ କେବଳ ମମିତା ମେହେରର ଘଟଣା ନାହିଁ, ଓଡ଼ିଶାରେ ଅନେକ ଅନ୍ୟାୟ ଅତ୍ୟାଚାର ଘଟୁଛି, ମହିଳାମାନଙ୍କ ପ୍ରତି ନାନା ପ୍ରକାର ବ୍ୟଭିଚାର କରାଯାଉଛି। ଇଏ ସମସ୍ତ ଘଟଣାକୁ ନେଇକରି ଆମେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆସିଥିଲୁ ଏବଂ ଆମେ ଆମର ଦାବିପତ୍ର ଦେଇଛୁ। ନିଶ୍ଚୟ କହିବା ଯେ ଯେଉଁ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, କାହିଁକି ନା ରାଜ୍ୟ ସରକାର ସବୁବେଳେ କହିଥାନ୍ତି ଯେ ମାଆକୁ ସମ୍ମାନ, କିନ୍ତୁ ନାରୀ ପ୍ରତି କାହିଁକି ଅତ୍ୟାଚାର ହେଉଛି ତା ସହିତ ଆଜ୍ଞା ଗୋଟେ କଥା କହିବା ଯେ ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, କାହିଁକି ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି, ତା ସହିତ ନିଜ ମନ୍ତ୍ରୀମାନେ ବିଭିନ୍ନ ଦୋଷରେ ଲିପ୍ତ ରହୁଛନ୍ତି, ତଥାପି ତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି? ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଇଞ୍ଜିନ୍ ଯଦି ଟାଣିବନି ତାହେଲେ ଡବା ଗୁଡ଼ାକ ବି ଯିବନି। ଆଜି ଇଞ୍ଜିନ୍ ତ କିଛି କହୁ ନାହିଁ, ମାନେ ଦୁଃଖର ବିଷୟ 21 ବର୍ଷ ଶାସନ କଲା ଭିତରେ ଆମେ ରେଜଲ୍ଟ ଏଇଟା ପାଉଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବା ପାଇଁ ଚାହେଁ ଯେ ଏ ଯେଉଁ ଧର୍ଷଣ କାମ ହେଉଛି, ମମିତା ମେହେର ଘଟଣା ହେଉଛି, କି କୁନ୍ଦୁଳି କଥା ହେଉଛି, କି ଆପଣଙ୍କର ପରୀ କଥା ହେଉଛି, ଏଠି ମୁଖ୍ୟମନ୍ତ୍ରୀ ଖୁସି ତ? ଲୋକମାନଙ୍କୁ କହୁଛନ୍ତି ଆପଣମାନେ ଖୁସି ତ? ମୁଁ ପଚାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି, ଆପଣଙ୍କର ମାଧ୍ୟମରେ କୁହନ୍ତୁ ଯେ ଏ ଘଟଣା ପାଇଁ ଖୁସି ତ? ଜବାବ ଦିଅନ୍ତୁ ଲୋକଙ୍କୁ, ଲୋକଙ୍କୁ ଜବାବ ଦିଅନ୍ତୁ। ମାନେ ଏ ଘଟଣା ଦିନକୁ ଦିନକୁ ବଢ଼ି ବଢ଼ି ଚାଲିଛି, ସର୍ବଭାରତ କ୍ଷେତ୍ରରେ ଆମେ 2 ନା 3 ନମ୍ବରରେ ଅଛୁ, ମାନେ ତଳରେ। ମାନେ ଆମେ ଚିନ୍ତା କରନ୍ତୁ ଯେ 21 ବର୍ଷ ଶାସନ କଲେ ଗୋଟେ କିନି ଗୋଟେ ଜନ୍ମ ହେଲା ଶିଶୁ ଯୁବକ ହେଇଯାଉଛି, କିନ୍ତୁ ଏ ସରକାର ସେ ପ୍ରକାର କିଛି ନାହିଁ। ସେଇ ଦୃଷ୍ଟି ନେଇକିନା ଆଜି ଭାରତୀୟ ଜନତା ପାର୍ଟି ବିଭିନ୍ନ ଜିଲ୍ଲା ଥାନା ଫାଣ୍ଡି ଏ ପ୍ରକାର ଆନ୍ଦୋଳନକୁ ଦୁର୍ବାର କରୁଛି ଯେ ପ୍ରକୃତରେ ଏ ସରକାର ନା ମାଆକୁ ସମ୍ମାନ ଦେଇପାରୁନାହିଁ, ନାରୀକୁ ସମ୍ମାନ ଦେଇପାରୁନାହିଁ, କେବଳ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର କଥାରେ। ଏ ପ୍ରକାର ଆମେ ଦେଖୁଛୁ, ଆଗାମୀ ଦିନରେ ବି ଦେଖିବୁ। ସେଇ ଦୃଷ୍ଟି ନେଇ ଆଜି ମାଲକାନଗିରି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଆଜି ସଂଗଠିତ ହୋଇ ଏସ୍ପିଙ୍କୁ ତାଙ୍କର ଦାବି ଦେଇଛନ୍ତି ଏବଂ ଏସ୍ପି ଦୁର୍ଭାଗ୍ୟର ବିଷୟ ତ ନାହାନ୍ତି, ନଥିବା ଦୃଷ୍ଟିରୁ ଆମେ କହିଛୁ କାଲି 10ଟା ସମୟରେ ଯଦି ନ ରହିବେ, ମାଲକାନଗିରି ଜିଲ୍ଲାର ଲ ଆଣ୍ଡ ଅର୍ଡ଼ର ବିଷୟରେ କଥାବାର୍ତ୍ତା ନହେବେ ତାହେଲେ ଏଠି କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିବେ। ଏବେ କହିବା ଯେ ଆଜି ମମତା ମେହେର ଯେଉଁ ହତ୍ୟା ଘଟଣାରେ ଜିଲ୍ଲା ବିଜେପି ଏସ୍ପି ଅଫିସ୍ ଘେରା କରିଛି, ମମିତା ମେହେରଙ୍କୁ କେବେ ନ୍ୟାୟ ମିଳିବ, ଆଉ ମମିତା ମେହେରଙ୍କୁ ଯିଏ ହତ୍ୟା କରିଛି ହତ୍ୟାକାରୀଙ୍କୁ କେବେ ଶାସ୍ତି ମିଳିବ, ସେଥିପ୍ରତି ଜିଲ୍ଲା ବିଜେପି ରାଜ୍ୟ ସରକାରଙ୍କୁ ଜବାବ ମାଗିଛି, ଆଉ ସରକାର କେବେ ଜବାବ ଦେବେ, ଆଉ କେବେ ମମିତା ମେହେରଙ୍କୁ ନ୍ୟାୟ ମିଳିବ? ମାଲକାନଗିରିରୁ କ୍ୟାମେରା ପର୍ସନ ରାମକୃଷ୍ଣ ଗୋରେଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।